ମା ତାରିଣୀ ପୀଠରେ ଭୋଗ ଲଗାଇବାକୁ ଭକ୍ତଙ୍କ ପକ୍ଷରୁ ଦାବି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଭାରତ ପ୍ରସିଦ୍ଧ ଘଟଗାଁର ମା ତାରିଣୀ ପୀଠ। ଦୈନିକ ହଜାର ହଜାର ଭକ୍ତ ମାଙ୍କୁ ପୂଜାର୍ଚ୍ଚନା ପାଇଁ ଆସିଥାନ୍ତି। ମାତ୍ର କରୋନା କଟକଣା ଯୋଗୁଁ ବର୍ଷେ ହେବ ମାଙ୍କ ପୀଠ ଭକ୍ତଙ୍କ ପାଇଁ ବନ୍ଦ ଥିବାବେଳେ ଜାନୁଆରୀ 18 ତାରିଖରୁ ମାଙ୍କୁ କେବଳ ଦର୍ଶନ ପାଇଁ ଅନୁମତି ମିଳିଛି। ଭକ୍ତମାନେ ଭୋଗ ଧରି ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି, ହେଲେ ମାଙ୍କୁ ଭୋଗ ଲଗାଇ ନପାରି ମନ ଦୁଃଖରେ ଫେରୁଛନ୍ତି। ଟ୍ରଷ୍ଟ ବୋର୍ଡ ହୁଣ୍ଡିରେ ଭୋଗଗୁଡ଼ିକୁ ଦେଉଛନ୍ତି। ଏହାଦ୍ୱାରା ଭକ୍ତମାନେ ମାଙ୍କୁ ଭୋଗ ଲଗାଇ ପାରୁନଥିବାରୁ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଅନ୍ୟାନ୍ୟ ମନ୍ଦିରରେ ଭୋଗ ପୂଜା ହେଉଥିବା ବେଳେ ମା ତାରିଣୀଙ୍କ ପୀଠରେ ମଧ୍ୟ ଭକ୍ତଙ୍କୁ ଭୋଗ ଲଗାଇବାର ବ୍ୟବସ୍ଥା କରାଯାଉ ବୋଲି ଭକ୍ତମାନେ ପ୍ରଶାସନଠାରେ ଦାବି କରିଛନ୍ତି। ଭୋଗ ସେଭଳି ବିକ୍ରି ହେଉନଥିବାରୁ ଦୋକାନୀ ସମେତ ପୂଜକମାନେ ମଧ୍ୟ ଜୀବିକା ହରାଇ ବସିଛନ୍ତି। ଏଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ମା ତାରିଣୀ ପୀଠରେ ଭକ୍ତଙ୍କ ଭୋଗ ଲଗାଇବାର ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।